ବଳଦ ନିଜ ପୁଅ ପାଇଁ ନମକ ହାରମ ହେଇପାରିବନି। ଦେଖନ୍ତୁ ବାବୁ, ମୋ ବାପ ହୋଇ ନିଜ ପୁଅଟାକୁ ହତ୍ୟା କରୁ। ଆରେ କୁଳାଇଙ୍କର ଆଜି ବହୁତତେ ମାରିଦେବି, ବହୁତତେ ମାରିଦେବି। এইটি বাড়ি শেষ করি। তুমি তাকে মারি দেবো বাবা, মারি দেবো। ଆଜି ମୁଁ ଭୁଲି ଯାଇଛି ବାପ ପୁଅର ସମ୍ପର୍କକୁ। ଆଜି ଏ ଦୁନିଆ ଦେଖିବ ଗୋଟାଏ ବାପା ତା ନିଜ ପୁଅକୁ ହତ୍ୟା କରୁଛି। ଆଜି ମୁଁ ତତେ ମାରିଦେବି। ଆଜି ତ ଶେଷ ଦିନ ହବ। ଆଜି ଏଇଠି ମାରିଦେବି ତତେ, ମାରିଦେବି।
ना